ହେଉଛି ଆଷାଢ଼ ମାସରେ ପଡ଼ୁଥିବା ପବିତ୍ର କର୍କଟ ସଂକ୍ରାନ୍ତି। ଏହାକୁ ଦକ୍ଷିଣାୟନ ସଂକ୍ରାନ୍ତି ମଧ୍ୟ କୁହାଯାଏ। ଆମ ଗାଁ ଗହଳିରେ ଏହାକୁ ମଧ୍ୟ କବାଟ ଲେଖା ସଂକ୍ରାନ୍ତି କୁହାଯାଏ। କାହିଁକି ନା ଏହି ସଂକ୍ରାନ୍ତିରେ କବାଟ ପୂଜା କରାଯାଏ। କବାଟ ହେଉଛି ଘରର ସୁରକ୍ଷା କବଚ ବା ସୁରକ୍ଷା ବନ୍ଧ। ଏଥିରେ ମା ଲକ୍ଷ୍ମୀ ବାସ କରନ୍ତି ବୋଲି କଥା ଅଛି। କବାଟକୁ ତେଣୁ ଗୋଡ଼ ବଜାଯାଏ ନାହିଁ। ଆଜିର ସଂକ୍ରାନ୍ତିର ବିଶେଷତ୍ୱ, ଘରର ସବୁ କବାଟକୁ ଧୋଇ ପୋଛି ଚୂନରେ କବାଟରେ ଝୋଟି ଚିତା ଅଙ୍କାଯାଏ। 5ଟି ଫୁଲ ଅଙ୍କନ କରାଯାଏ। ଦକ୍ଷିଣ ପଟ କବାଟରେ ହଳଦୀ ମେଞ୍ଚା ଉପରେ ଗୁଆ ସ୍ଥାପନ କରାଯାଇ ଗୁଆରେ ସିନ୍ଦୁର, ଚନ୍ଦନ, କଜଳ, ଫୁଲ, କପା ତୁଳା ଓ ଦୁବ ବରକୋଳି ପତ୍ର ଲଗାଯାଏ। ଏହାପରେ ଖେଚୁଡ଼ି ପ୍ରସ୍ତୁତ କରାଯାଏ। ଖେଚୁଡ଼ି, ତରକାରୀ, ପଣା ଓ ଫଳମୂଳ ମାଙ୍କୁ ଭୋଗ ଲଗାଯାଏ। ଏହି ଉତ୍ସବରେ ବା ଏହି ସଂକ୍ରାନ୍ତିରେ ମା ଲକ୍ଷ୍ମୀଙ୍କୁ ଆବାହନ କରାଯାଇ ଘରର ସୁରକ୍ଷା କରିବାକୁ ବା ଘରର ରକ୍ଷା କରିବାକୁ ମା ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରାଯାଏ ବା ଦୟନୀ କରାଯାଏ। ଧନ୍ୟବାଦ।